ଆମର ଏଜେଣ୍ଡା ଅଛି ବିକାଶ, NAC ଏରିଆର ବିକାଶ। ଆଉ ଏତେ ବରଷ ହେଲା BJD ଶାସନରେ ଅଛି, ପରନ୍ତୁ ଟେଟ୍ଲାଗଡ଼ର ବିକାଶ ଭଲ ହିସାବରେ ନାଇଁ ହେଇପାରିଲା। ଏଇଟା ଲୋକମାନଙ୍କର କମ୍ପ୍ଲେଣ୍ଟ ରହୁଛି, କେତେ ଜାଗାରେ ରୋଡ୍ ରାସ୍ତା ଠିକ୍ ନାହିଁ, ଡ୍ରେନେଜ୍ କଭର୍ ନାହିଁ, ପାଣିର ଅସୁବିଧା ରହୁଛି, ଘରର ଅସୁବିଧା, ପାର୍ଚାର ଅସୁବିଧା ରହୁଛି, ବିଦ୍ୟୁତିକରଣ ଠିକ୍ ହିସାବରେ ନାଇଁ ହେଇପାରିଲା। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଫଣ୍ଡ ପଠାଉଛି ଏରିଆର ଡେଭଲପମେଣ୍ଟ ପାଇଁ, ତ ଏଇଟା ତାଙ୍କର ଦାୟିତ୍ୱ। ଯେନ୍ମାନେ ଚେୟାରମ୍ୟାନ୍ ଥିଲେ ଆଉ ଯେବେ ଅର୍ଲିଅର୍ ଆମେ କଥାକେ ରେଜ୍ କରିଥିଲୁ, କେ ଏଇଟାକେ ଗ୍ରହଣ ନାଇଁ କଲା। ତ ଆମର ବେସିକ୍ ମୁଦ୍ଦା ଅଛି ବିକାଶ ଆଉ ସୁଶାସନ, କେନ୍ତା କରି ଆମେ NAC ଏରିଆରେ ଆଣିପାରମୁ। ମୋଦିଜୀଙ୍କର ପ୍ରତିନିଧି ହିସାବରେ ଏଇଟା ଆମର ମୁଦ୍ଦା। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା, ତ ରେଜଲ୍ଟ ଡେଫିନେଟଲି ଭଲ ହେବା, ପରନ୍ତୁ ଯେନ୍ ପ୍ରକାର ପଞ୍ଚାୟତ ଇଲେକ୍ସନ୍ ହୋଲ୍ଡ କରାଗଲା, ଫେର୍ ତ ଆପଣମାନେ ବେଶୀ ଜାଣିବେ।